ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମାନସ ରଞ୍ଜନ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆମ ଚ୍ୟାନେଲ ତରଫରୁ ମଧ୍ୟ ଆପଣମାନଙ୍କୁ ଯଥେଷ୍ଟ ମାତ୍ରାରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଏ 2025 ମସିହାଟି କିପରି କଟିବ, 12ଟି ରାଶିଫଳ ମାନଙ୍କ ମଧ୍ୟରୁ ଆମେ ମେଷ ରାଶି ଠାରୁ ବିଛା ରାଶି ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲୁ। ତେବେ ଆଜି ଆସନ୍ତୁ ଆମେ ଅବଶିଷ୍ଟ ରାଶି ବିଷୟରେ ଜାଣିବା। ତେବେ ଅବଶିଷ୍ଟ ରାଶି ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ଏବେ ଆସନ୍ତୁ ଜାଣିବା ରାଶି ଚକ୍ରର ନବମ ରାଶି ଧନୁ ରାଶି। ତେବେ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ସାମୟିକ ଭାବେ ଶାରୀରିକ କ୍ଲେଶ ଅନୁଭବ ହେବ। ଆର୍ଥିକ କ୍ଷୟକ୍ଷତିର ସୂଚନା। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅବନତି କରିପାରନ୍ତି। ଗୃହରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବା ସହିତ ମହିଳାମାନେ ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ। କିନ୍ତୁ ଆପଣ ସେହି ବୈଶାଖ ମାସ ଠାରୁ, ଅର୍ଥାତ ମଇ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ସାଧାରଣ ଜୀବନଚର୍ଯ୍ୟାରେ ଉନ୍ନତି ପରିଲକ୍ଷିତ ଘଟିବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ବନ୍ଧୁ ମହଲରେ ପ୍ରଶଂସିତ ହେବା ସହିତ ତୀର୍ଥ ଗମନର ସୁଯୋଗ ମଧ୍ୟ ପାଇବେ। ବହୁ ଦିନର ଅଭିଳାଷ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବା ସହିତ ଆପଣ ଋଣମୁକ୍ତ ହେବେ ଏବଂ ପାରିବାରିକ ସୁଖ ଶାନ୍ତି ଲାଭ ହେବ। ଦେହ ମନ ଭଲ ରହିବା ସହିତ ସନ୍ତାନମାନେ ଉଚ୍ଚ ଶିକ୍ଷା ଲାଭ କରିବା ନିମନ୍ତେ ଦୂରଯାତ୍ରା କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଏ ବର୍ଷ ପ୍ରାୟତଃ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରୁଛି ପ୍ରତ୍ୟେକ ଗ୍ରହମାନଙ୍କର। ମଇ ମାସ ଠାରୁ ଆପଣଙ୍କର ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ଦ୍ୱାରା ଆପଣ ନିଶ୍ଚିତ ସୁଖରେ ସମୟ ଅତିବାହିତ କରିପାରିବେ। ଏ ବର୍ଷର କୌଣସି ଅଶୁଭତ୍ୱ ଗ୍ରହ ନିମନ୍ତେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଗ୍ରାମ ଦେବତୀଙ୍କୁ ଯାଇ ପ୍ରଣାମ କରନ୍ତୁ, ଦର୍ଶନ କରି ପ୍ରଣାମ କରନ୍ତୁ ଏବଂ ସ୍ୱର୍ଣ୍ଣ ଅଳଙ୍କାର ଆପଣ ଗୋଟିଏ ପରିଧାନ କରନ୍ତୁ। ଆପଣଙ୍କ ପାଇଁ ବର୍ଷଟି ସମ୍ପୂର୍ଣ୍ଣ ଭାବେ ଶୁଭଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି। ଦଶମ ରାଶି ହେଲା ମକର ରାଶି। ତେବେ ଦର୍ଶକ ବନ୍ଧୁ, ଏହି ମକର ରାଶି 2025 ମସିହାଟି ଅତ୍ୟନ୍ତ ଶୁଭ ଭାବରେ ଅତିବାହିତ ହେବ। ବର୍ଷର ପ୍ରଥମ ପର୍ଯ୍ୟାୟ ବୃହସ୍ପତିଙ୍କର ପଞ୍ଚମ ଭାବର ଦୃଷ୍ଟି ଫଳରୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ସମାଧାନ ହେବା ସହିତ ଆର୍ଥିକ ଅଭାବ ଦୂର ହେବ। କର୍ମ ପିପାସୁମାନେ କର୍ମ ନିଯୁକ୍ତି ପାଇ ଦୂରଯାତ୍ରା କରିବେ। ବକେୟା ଅର୍ଥରାଶି ପାଇ ଖୁସି ହେବେ। ଶିଳ୍ପାନୁଷ୍ଠାନରେ ନିୟୋଜିତ କର୍ମୀମାନେ ସଫଳତା ଲାଭ କରିବା ସହିତ ଆପଣଙ୍କର ମାର୍ଚ୍ଚ 29 ତାରିଖ ଠାରୁ ଶନିଙ୍କର ମଧ୍ୟ ଶୁଭ ଦୃଷ୍ଟି ଆସୁଛି, ଯାହାକି ଶନି ଏବଂ ବୃହସ୍ପତିଙ୍କର ପ୍ରଭାବରେ ଆପଣ ନିଶ୍ଚିତ ଭାବେ ଏ ବର୍ଷ ଅନେକ କ୍ଷେତ୍ରରେ ବିଜୟ ଲାଭ କରିବେ। ମାଲି ମୋକଦ୍ଦମା କେସ୍, କୋର୍ଟ କଚେରୀ କାର୍ଯ୍ୟ ଯାହା ରହିଛି, ତାହାଥିରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବେ ସଫଳତା ଅର୍ଜନ କରିବେ। ଗୃହଭୂମି ଲାଭ କରିବା ସହିତ ଗୃହରେ ଶୁଭ କାର୍ଯ୍ୟର ସମାଧାନର ମଧ୍ୟ ଆପଣଙ୍କ ପାଇଁ ସୂଚନା ରହିଛି। ଯାନବାହନ ଗୋ ଲାଭ କରିବେ। ଆପଣ ଏ ବର୍ଷ ପଶ୍ଚିମ ଦିଗରୁ ଅନେକାଂଶରେ ଶୁଭ ଫଳ ପାଇପାରିବେ। ତେଣୁ ପଶ୍ଚିମ ଦିଗ ଆପଣଙ୍କ ପାଇଁ ଏ ବର୍ଷ ସମ୍ପୂର୍ଣ୍ଣ ଭାବେ ଶୁଭ। ତେଣୁ ଏ ବର୍ଷ ଆପଣ ବା ମକର ରାଶିର ସନ୍ତାନମାନେ ସେମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରି ସଫଳତା ଅର୍ଜନ କରିବେ। ତେଣୁ ଏ ବର୍ଷର କୌଣସି ଅଶୁଭତ ଗ୍ରହର ପ୍ରତିକାର ନିମନ୍ତେ ଆପଣ ପ୍ରତ୍ୟେକ ଶନିବାର ଦିନ ଅଶ୍ୱସ୍ଥ ବୃକ୍ଷ ମୂଳରେ 5 ପ୍ରକାର ମିଷ୍ଟାନ୍ନକୁ ଭୋଗ ଲାଗି କରନ୍ତୁ ଏବଂ ପ୍ରତ୍ୟେକ ବାର ଅନୁସାରେ ନିଜର ଅଙ୍ଗ ସ୍ପର୍ଶ କରି ଯାତ୍ରା କରନ୍ତୁ। ଅର୍ଥାତ ସୋମବାର, ରବିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଏମିତି ସପ୍ତାହର କ୍ରମ ଅନୁସାରେ କେଉଁ ବାରରେ କେଉଁ ଅଙ୍ଗ ସ୍ପର୍ଶ କରି ଯାତ୍ରା କଲେ ଶୁଭ ହୋଇଥାଏ, ତାହା ଆପଣ ଜାଣି ସେହି ଅନୁସାରେ ଅଙ୍ଗ ସ୍ପର୍ଶ କରି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଏ ବର୍ଷଟି ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ତେବେ ଏ କୁମ୍ଭ ରାଶିଟି 2025 ମସିହାରେ କିପରି କଟିବ, ଆସନ୍ତୁ ଜାଣିବା। ତେବେ କୁମ୍ଭ ରାଶି ପାଇଁ ବର୍ତ୍ତମାନ ଚତୁର୍ଥ ବୃହସ୍ପତି ଏବଂ ଜନ୍ମ ଶନି ଭୋଗ ହେଉଥିବାରୁ କୁମ୍ଭ ରାଶି ପ୍ରତି ବର୍ତ୍ତମାନ ବୈଶାଖ ମାସ ପର୍ଯ୍ୟନ୍ତ ଯଥେଷ୍ଟ ମାତ୍ରାରେ ଅଶୁଭ ସମୟ ଭୋଗ, ଯାହାକି ଶାରୀରିକ ପୀଡ଼ା ହେବା ସହିତ ମାନ ସମ୍ମାନରେ ଆପଣଙ୍କର ବାଧା ସୃଷ୍ଟି ହେବ। ଆପଣଙ୍କର ପ୍ରତ୍ୟେକ ଦୂରଯାତ୍ରାରେ ପ୍ରତିବନ୍ଧକ ସୃଷ୍ଟି ହେବା ସହିତ ଅପବ୍ୟୟ ହେତୁ ମାନସିକ ଭାରସାମ୍ୟ ହରାଇବେ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ମନୋମାଳିନ୍ୟର ମଧ୍ୟ ସୂଚନା ରହିଛି। ଆପଣ ମିଥ୍ୟା ଅପବାଦର ଶିକାର ହୋଇପାରନ୍ତି। ଯାନବାହନରେ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଆପଣ ଭୋଗ କରିପାରନ୍ତି। ଶତ୍ରୁ ଭାବ ଆପଣଙ୍କର ବୃଦ୍ଧି ପାଇବ। ଅଚାନକ ଧନହାନିର ସୂଚନା ରହିଛି। ଏହି ପ୍ରଭାବ ଆସନ୍ତା ବୈଶାଖ ମାସ ପର୍ଯ୍ୟନ୍ତ ରହୁଛି। ତେଣୁ ବୈଶାଖ ମାସ ଠାରୁ ଅର୍ଥାତ୍ ମଇ ମାସ ଠାରୁ, ମଇ ମାସ 14 ତାରିଖ ଠାରୁ ଆପଣଙ୍କ ରାଶିରେ ବୃହସ୍ପତି ପଞ୍ଚମ ଭାବରେ ଅବସ୍ଥାନ କରିବେ ଏବଂ ପୂର୍ବ ମାର୍ଚ୍ଚ 29 ତାରିଖ ଠାରୁ ଶନି ଜନ୍ମ ରାଶି ଭୋଗ ହୋଇ ଆପଣଙ୍କର ରାଶିରେ ଦ୍ୱିତୀୟ ଭାବରେ ଅବସ୍ଥାନ କରିବେ, ଯାହାକି ଦ୍ୱିତୀୟ ଶନି ଏବଂ ପଞ୍ଚମ ବୃହସ୍ପତି ପ୍ରଭାବରେ ଆପଣ ଯଥେଷ୍ଟ ମାତ୍ରାରେ ବର୍ଷର ଶେଷ ଭାଗ ଗୁଡ଼ିକ ଉନ୍ନତି ଲାଭ କରିପାରିବେ, ଯାହାଦ୍ୱାରା କି ଆପଣ ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ବନ୍ଧୁ ମିଳନ, ବହୁଦିନର କାର୍ଯ୍ୟର ସମାଧାନ ସହିତ ମହିଳାମାନେ ଜନହିତକର କାର୍ଯ୍ୟ କରି ପ୍ରଶଂସିତ ହେବେ ଏବଂ ସନ୍ତାନମାନଙ୍କ କୃତିତ୍ୱରେ ଆପଣ ଗର୍ବିତ ହେବେ। ଶତ୍ରୁ ଉପଦ୍ରବରୁ ମୁକ୍ତି ମିଳିବା ସହିତ ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବେ ଉନ୍ନତି ଘଟିବ। ତେଣୁ ଏ ବର୍ଷର ଅଶୁଭତ ଗ୍ରହର ପ୍ରତିକାର ନିମନ୍ତେ ଆପଣ କଳା କୁକୁରଙ୍କୁ ପ୍ରତ୍ୟେକ ଦିନ ରୁଟିରେ କିଛି ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ ଏବଂ ଗୋଟେ କଳା ସୂତାରେ ବାଡ଼ିଅଣା ଚେରଟିଏ ବାନ୍ଧି ବାହୁରେ କିମ୍ବା ଗଳାରେ ଧାରଣ କରନ୍ତୁ। ଆପଣଙ୍କ ପାଇଁ ବର୍ଷଟି ସମ୍ପୂର୍ଣ୍ଣ ଭାବେ ଶୁଭଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ରାଶି ଚକ୍ରର ଦ୍ୱାଦଶ ରାଶି ମୀନ ରାଶି। ଏ ମୀନ ରାଶିଟି 2025 ମସିହାରେ କିପରି କଟିବ ଆସନ୍ତୁ ଜାଣିବା। ତେବେ ମୀନ ରାଶି ପାଇଁ ବର୍ଷଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ରୋଜଗାରରେ ଆୟ ବ୍ୟୟ ଆପଣଙ୍କର ସମାନ ରହିବ। ପ୍ରତିଟି ଉଦ୍ୟମ ବିଳମ୍ବରେ ସଫଳତା ଲାଭ କରିବା ସହିତ ଆପଣ ସାଂସ୍କୃତିକ କାର୍ଯ୍ୟରେ ଲୋକପ୍ରିୟତା ହାସଲ କରିବେ। ରାଜନୈତିକ କ୍ଷେତ୍ରରେ ଯେଉଁମାନେ ଲିପ୍ତ ଅଛେ ସେମାନେ ଯଥେଷ୍ଟ ମାତ୍ରାରେ ଲାଭବାନ ହେବା ସହିତ ଭାତୃ ସହଯୋଗ ଲାଭ କରିବେ। କିନ୍ତୁ ଆପଣ ପ୍ରତିଟି ସ୍ତରରେ ବାଧାବିଘ୍ନକୁ ସମ୍ମୁଖୀନ ହେବାକୁ ପଡ଼ିବ। ଆକସ୍ମିକ ଦୂରଯାତ୍ରା ଯୋଗ ରହିଛି। ଆର୍ଥିକ କାରବାରକୁ ନେଇ ଆପଣ ନିନ୍ଦିତ ହୋଇପାରନ୍ତି। ଆପଣଙ୍କର ମାନସିକ ଚାପ ମଧ୍ୟ କିଛି କିଛି ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଭଲ ରହିନପାରେ। ଭାତୃଜନିତ ବିବାଦ ମଧ୍ୟ ବା ଭାତୃ ବିବାଦ ମଧ୍ୟ କିଛି ଦେଖା ଦେବାର ସମ୍ଭାବନା ରହିଛି। ଏଣୁ ପ୍ରତ୍ୟେକ ସମସ୍ୟାର ସମାଧାନ ନିମନ୍ତେ ନିଜେ ସଜାଗ ରହିବା ସହିତ ଭଗବାନ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ। ଲେଖନ୍ତୁ ଓମ୍ ଗମ୍ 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 ଗଣପତୟେ ନମଃ। ଏହି ମନ୍ତ୍ରକୁ ଦୈନିକ 21 ଥର ପାଠ କରିବା ସହିତ ପ୍ରତ୍ୟେକ ଗୁରୁବାର ଦିନ ଆପଣ ହଳଦିଆ ବସ୍ତ୍ରଟିଏ ପରିଧାନ କରନ୍ତୁ ଏବଂ କୌଣସି ଶୁକ୍ରବାରରେ ବା ପ୍ରତ୍ୟେକ ଶୁକ୍ରବାରରେ କୌଣସି ଶୁଭ କାର୍ଯ୍ୟ କିମ୍ବା ଦୂରଯାତ୍ରା କରନ୍ତୁ ନାହିଁ। ଏହା ଯଦି ପାଳନ କରିବେ ନିଶ୍ଚିତ ଆପଣଙ୍କ ପାଇଁ ବର୍ଷଟି ସମ୍ପୂର୍ଣ୍ଣ ଭାବେ ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 2025 ମସିହାର ବାର୍ଷିକ ରାଶିଫଳ, ଯାହାକି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣମାନଙ୍କୁ ଜଣେଇଲୁ। ତେଣୁ ଏ ରାଶିକୁ ଦେଖି ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯାହାକି ଆଗକୁ ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ତେବେ ଆଗକୁ ଆମର ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ଆମେ ଆଗକୁ ମଧ୍ୟ ବାସ୍ତୁ ବିଷୟରେ ମଧ୍ୟ ଆପଣଙ୍କୁ କିଛି ଜଣେଇବୁ। ଅନେକ ଅନେକ ଜ୍ୟୋତିଷିକ ସମସ୍ୟାର ସମାଧାନ ନିମନ୍ତେ କିଛି ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କୁ ନିଶ୍ଚିତ ଜଣାଉଛୁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।